ହ୍ୟାଲୋ ଫ୍ରେଣ୍ଡସ୍, ସୋନାଲି ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପୋଟଳ କୁର୍ମା, ପୁରା ଭୋଜି ଷ୍ଟାଇଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଚାରୁ ମଗଜ ଆଉ ପୋସ୍ତ, ତା ସହିତ କିଛି କାଜୁ ନେଇକି ତାକୁ ପୁରା ଆମେ ପାଣିରେ ବତୁରେଇକି ରଖିଦେବା 15 ମିନିଟ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ଏବେ ପାଣି ଏଥିରେ ଆଡ଼୍ କରିକି ରଖି ନେଉଛି। ତ ଏବେ ମୁଁ ଦେଖନ୍ତୁ, ପୋଟଳକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ପୁରା ହାଫ୍ କଟ୍ କରିକି ଭଲ ଭାବରେ ଧୋଇ ନେଇଯାଇଛି। ଦେଖିପାରୁଥିବେ, ଏଇଭଳି ଆପଣମାନେ କାଟିକି, ହାଫ୍ ହାଫ୍ କାଟିକି ରଖିବେ। ତାପରେ କଡ଼େଇରେ କିଛି ତେଲ ନେବେ ଆଉ ପୋଟଳକୁ ଭଲ ଭାବରେ ଭାଜି ନେବେ। ଏଇଭଳି ଭାବରେ ପୋଟଳକୁ ପୁରା ଭଲ ଭାବରେ ଭାଜି ନେବେ। ଜଷ୍ଟ ଅଧା ଭଜା ହେଇଥିବ, ତ ସେଥିରେ ଆମେ କିଛି ଲୁଣ ପକାଇଦେବା। ଲୁଣକୁ ଆଡ଼୍ କରିସାରିଲା ପରେ ପୋଟଳକୁ ଆମେ ଭଲ ଭାବରେ ଲୁଣ ସହିତ ମିକ୍ସ କରିଦେବା। ଯେଭଳି ଅଧା ଅଧା ଜାଗାରେ ନ ଲାଗିଯାଏ, ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ମସଲା ନେବା ପାଇଁ ଯାହା ଯାହା ସବୁ ପ୍ରସ୍ତୁତ କରିଛି। ତ ଏବେ ଆମେ ମିକ୍ସ ଜାର୍ରେ ସେସବୁ ନେଇଯିବା, ଅଦା, ରସୁଣ ଆଉ କିଛି କଟା ପିଆଜ। ତ ଏଥିରେ ଆମେ ଏବେ କିଛି ପାଣି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ମୁଁ ଅଲଗା ଜାଗାକୁ କାଢ଼ି ନେଉଛି, କାହିଁକିନା ଏଥିରେ ଆମର ଅଲଗା କିଛି ପେଷ୍ଟ ବନିବ, ଯେଉଁଟା ଆମେ ବତୁରେଇକି ରଖିଥିଲେ ପୋସ୍ତ, କାଜୁ ଆଉ ଚାରୁ ମଗଜର। ତ ତାକୁ ବି ଆମେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଏପଟେ ପୋଟଳ ପୁରା ଭଲ ଭାବରେ ଭାଜି ହେଇଯାଇଛି ଆଉ ତା କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ବହୁତ ହି ସୁନ୍ଦର ହେଇଯାଇଛି କଲର୍ଟା। ଏବେ ଆମେ ସେଇ କଡ଼େଇରେ କିଛି ତେଲ ନେବା, ତା ସହିତ କିଛି ଗୁଜୁରାତି ମୁଁ ପକାଇଲି ଆଉ କିଛି ଡାଲଚିନି ଆଉ 2ଟା ତେଜପତ୍ର ଆମେ ପକାଇଦେବା। ପକାଇକି ଆମେ ତାକୁ ଭଲ ଭାବରେ ଏବେ ଭାଜି ନେବା। ଏବେ ମୁଁ କିଛି କଟା ପିଆଜ ପକାଇଲି, ଯେଉଁଟା ଛୋଟ ଛୋଟ କରି ପୁରା କାଟିଥିଲି, ଯାହାଦ୍ୱାରା ଜଲ୍ଦି ହେବ ସେଇଟା। ଏବେ ଦେଖନ୍ତୁ, ମୁଁ ଅଛି କିଛି ଗୁଣ୍ଡ ମସଲା ୟୁଜ୍ କରିଛି, ଯେଉଁଟାକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ। ତ ତାକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଭାଜି ନେବା। ଭାଜି ସାରିଲା ପରେ ଏଥିରେ ଆମେ ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇଦେବା। ପେଷ୍ଟକୁ ପକାଇକି ତାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ତେଲ ଆମର ପୁରା ଛାଡ଼ିଗଲାଣି, ତ ଆମର ମସଲା ପୁରା ବନିଗଲାଣି। ଏବେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରି ନେଉଛି। ତା ସହିତ ମୁଁ ଏବେ ଏଥିରେ କିଛି ଚିକେନ୍ ମସଲାକୁ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତ ଦେଖିପାରୁଥିବେ, ମସଲା ପୁରା ହେଇଗଲାଣି। ତ ଏବେ ମୁଁ ଏଥିରେ ଚାରୁ ମଗଜ, କାଜୁ ଆଉ ଆମର ପୋସ୍ତର ପେଷ୍ଟକୁ ଆଡ଼୍ କରିନେଲି। ତ ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ଆପଣମାନେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବେ। ଏବେ ଦେଖନ୍ତୁ, ଫାଇନାଲି କଷି ହେଇଗଲାଣି। ଏବେ ଏଥିରେ ଆମେ ପୋଟଳକୁ ଆଡ଼୍ କରିନେବା ଆଉ ପୋଟଳକୁ ଆଡ଼୍ କରିସାରି ତାକୁ ଭଲ ଭାବରେ କଷିବା 10 ମିନିଟ୍ ପର୍ଯ୍ୟନ୍ତ। ଏଭଳି ଭାବରେ ଯେତେ ଆପଣମାନେ କଷିବେ ଭଲସେ, ତ ଆପଣମାନଙ୍କର ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ହେବ। ତ ସବୁବେଳେ ତାକୁ ମଝିରେ ମଝିରେ ଫେଣ୍ଟୁଥିବେ, ନହେଲେ ଲାଗିଯିବ। ତ ଏବେ ମୁଁ ଏଥିରେ ପାଣି କିଛି ଆଡ଼୍ କରିଦେଲି ଆଉ ତାକୁ ପୁରା ହାଇ ଫ୍ଲେମ୍ ଦେଇକି କିଛି ସମୟ ପୁରା ଫୁଟେଇ ଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଲୁକ୍ ତ ଏମିତି ଜଣାପଡ଼ୁଛି, ଏମିତି ଟେଷ୍ଟ ବି ବହୁତ ହି ବଢ଼ିଆ ହେବ। ତ ଏବେ ଏଥିରେ ଆମେ କ'ଣ ଆଡ଼୍ କରିବା? ଆମେ ରଖିଥିବା ନଡ଼ିଆର ରସ, ଯେଉଁଟାକି ଭୋଜି ଷ୍ଟାଇଲ୍ ପରିକା ଆପଣମାନଙ୍କର ଟେଷ୍ଟକୁ ବହୁତ ହି ବଢ଼ିଆ କରିବ। ତ ଏଇଟା ଅପସନାଲ୍ ଅଛି, କିନ୍ତୁ ନଡ଼ିଆର ରସ ଦେଲେ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟଟା ବହୁତ ବଢ଼ିଆ ହେବ। ତ ଦେଖିପାରୁଥିବେ, ଏଇଟା ମୋର ଫାଇନାଲ୍ ଲୁକ୍ ହେଇଯାଇଛି ପୋଟଳ କୁର୍ମାର। ତ ଏଥିରେ ମୁଁ ଏବେ କିଛି ଗରମ ମସଲା ଆଡ଼୍ କରିନେଲି ଓ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିକି ବି ଜଣେଇବେ କେମିତି ଲାଗିଲା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍କୁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।